ଅଭିଯୋଗ ଏହା ନୁହେଁ, ଅଭିଯୋଗ ଏହା ଥିଲା ଯେ ଗତ ବର୍ଷ ଜାନୁଆରୀ 9, 2021ରେ ମୋର ବାବାଙ୍କର ହାର୍ଟ ଆଟାକ୍ରେ ଡେଥ୍ ହୋଇଯାଇଥିଲା। ସେ ସମୟରେ ବି ମୋର ସ୍ତ୍ରୀ ଗୋଟିଏ ପୁଅ ସହିତ ଚାଟିଂରେ ବ୍ୟସ୍ତ ଥିଲା, ସେଠାର ବି ମୋ ପାଖରେ ସବୁ ପ୍ରୁଫ୍ ଅଛି। ସେ ପୁଅର ନାଁ ହେଉଛି ମନୋଜ କୁମାର ସାହୁ, ଯିଏକି ବ୍ରିଟାନିଆରେ ଜବ୍ କରେ। ସେଇ ଜିନିଷଟା ମୁଁ ପରେ ଜାଣିବାକୁ ପାଇଲି। ଜାଣିବା ପରେ ମୁଁ ସ୍ତ୍ରୀ ଉପରେ ରାଗିଲି, ରାଗିବା ପରେ ମୁଁ ତାକୁ ନେଇକି ତାଙ୍କର ମାମୁଁ ଘରେ ରଖିକି ଆସିଲି। କିନ୍ତୁ ବାବାଙ୍କର 12 ଦିନର କାମ ସରିବା ପରେ ପିଲାର ଦୁଃଖ ନ ସହିପାରି ମୁଁ ପୁଣି ମୋର ସ୍ତ୍ରୀକୁ ନେଇ ଆସିଲି। 1.5 ମାସ ପରେ ଆଣିବା ପରେ ପୁଣି 2-3 ମାସ ଆମ ଭିତରେ ସେମିତି କଳହରେ କଟିଲା। ବୈବାହିକ ଜୀବନର 9-10 ବର୍ଷ ଆମ କେବେ ଶାନ୍ତିରେ କଟିନି, ସବୁବେଳେ ଅଶାନ୍ତିରେ ହିଁ କଟିଥିଲା। ଝିଅ କେବେ ବି ମୋ ସହିତ ଖୁସିରେ ନଥାଏ, ମୁଁ କିଛି ବି କାମ କରିଦିଏ, କିଛି ବି ତା ପାଇଁ ଭଲ କରେ, ସେ କେବେ ବି ଖୁସି ନଥାଏ, ସବୁବେଳେ ଝଗଡ଼ା ହୁଏ। ଇଭେନ୍ ସେ ସୁଇସାଇଡ଼୍ ଆଟେମ୍ପ୍ଟ କରେ, ତା'ର ହାତ ଗୋଡ଼ କାଟେ, ଚାଲିତି ଗାଡ଼ିରୁ ବି ଥରେ ଗୋଟେ ଡେଇଁଛି। ତ ମୁଁ ଜାଣିବାକୁ ପାଇଲି ଯେ ମନୋଜ କୁମାର ସାହୁ ସହିତ ତା'ର ସମ୍ପର୍କ ଯେତେବେଳେ ଥିଲା, ଏଇ ସିଚୁଏସନ୍କୁ ଫେସ୍ କରି ତାକୁ ପଠାଇଥିଲି। ପରେ ପୁଣି ପୁଅର ଦୁଃଖ ନ ସହିପାରି ତାକୁ ନେଇ ଆସିଲି। କିନ୍ତୁ ଗତ ବର୍ଷ 15 ଜୁନ୍ 2021 ମଙ୍ଗଳବାର ଥିଲା, ରଜ ସଂକ୍ରାନ୍ତି, ସେଇଦିନ ତାଙ୍କ ଘର ଲୋକ ଆସିଲେ, ମୋ ସାମ୍ନାରେ ମୋର ସ୍ତ୍ରୀ ପିଲାକୁ ଉଠାଇ ନେଇଗଲେ ଏବଂ ଘର ଭିତରେ ମୋତେ ଧସ୍ତାଧସ୍ତି କଲେ। ସେମାନଙ୍କ ଭିତରେ ମୋ ଭିତରେ ଟିକିଏ ହାତାଫାଇ ହେଲା। ପରଦିନ କ'ଣ କରିଛି, ଝିଅ ଯାଇକି ମହିଳା ଥାନାରେ ମୋ ଏଗନେଷ୍ଟରେ କେସ୍ ଦେଇଛି, ଡୋମେଷ୍ଟିକ୍ ଭାଇଲେନ୍ସର ଆଲିଗେସନ୍ ମୋତେ ଲଗେଇଛି। ତ ମହିଳା ଥାନାରେ ମୋତେ ସମସ୍ତେ ଡାକିଲେ, ପଚାରିଲେ, ମୁଁ ଠିକ୍ କଥା କହିଲି। ତା'ପରେ ଝିଅ କହିଲା ଯେ ମୁଁ ଆଙ୍କ ପାଖରେ ରହିବିନି କି ମୁଁ ବର୍ତ୍ତମାନ ଡିଭୋର୍ସ ବି ଦେବିନି। ସେଇଦିନଠୁ ସିଏ ତାଙ୍କର ବାପ ଘରେ ରହୁଥିଲା। ତ ଗତ 9 ମାସ ଧରି ମୁଁ ମୋ ପୁଅକୁ ବି ଦେଖିନଥିଲି, ପୁଅ ସହିତ ଗୋଟେ ସେକେଣ୍ଡ ପାଇଁ କଥା ବି ହୋଇନଥିଲି। ମାର୍ଚ୍ଚ 16ରେ ମୁଁ ପୁଣି ମୋର ଶ୍ୱଶୁରଙ୍କ ଘରୁ ଯାଇଥିଲି, ଯିଏକି ବୈଷ୍ଣୋ ସାହି ସରୋବର ପ୍ଲଟ୍ ନମ୍ବର 216ରେ ରୁହନ୍ତି। ସେଇଠି ଯାଇକି ମୁଁ ପ୍ରଥମ ଥର ପାଇଁ ମୋ ପୁଅକୁ ଦେଖିଲି। ଇନ୍ ବିଟୱିନ୍ କ'ଣ ହେଇଛି, ମୋ ସ୍ତ୍ରୀ ଜବ୍ କରୁଛି ଗୋଟେ ଜାଗାରେ, ସେ ଗୋଟେ ପ୍ରାଇଭେଟ୍ ଜବ୍ କରୁଛନ୍ତି, ପୁଅ ସେଠି ରହିଲା। ବର୍ତ୍ତମାନ କ'ଣ ସ୍ଥିତି ହେଲା, କେବେ ମ୍ୟାରେଜ୍ କ'ଣ ଜାଣିଲେ, କେମିତି ପହରଦିନ ସକାଳେ ମୋର ହଠାତ୍ ମୁଁ ମୋ ସ୍ତ୍ରୀକୁ ଫୋନ୍ କଲି। ଫୋନ୍ କରିବାରୁ ମୋର ଶାଶୁ ଉଠାଇଲେ ଫୋନ୍। ଶାଶୁ ଉଠାଇ କହିଲେ କି ତୁମେ କେଉଁଠି ଅଛ, ମୁଁ କହିଲି ଘରେ ଅଛି। ତୁମେ ଟିକିଏ ଘରକୁ ଆସ, ତୁମ ସହିତ କଥା ଅଛି। ମୁଁ ଭାବିଲି କ'ଣ ଅସୁବିଧା ହେଲା କ'ଣ ନାହିଁ, ତ ମୁଁ ଗଲି ସେଠାକୁ। ସେଠାକୁ ଗଲାବେଳେ ମୋତେ ସମସ୍ତେ କହୁଛନ୍ତି ଯେ ମିତାଲି ପଳାଇଲା। ମୁଁ ଆଶ୍ଚର୍ଯ୍ୟ ହେଲି, ମୁଁ କହିଲି କୁଆଡ଼େ ଗଲା କ'ଣ, ସେ କହିଲେ କି ମିତାଲି ଆଙ୍କ ସ୍ୱାମୀଙ୍କ ସହିତ ପଳାଇଲା। କହିକିରି ଆଉ ଜଣେ ସ୍ତ୍ରୀ ଲୋକଙ୍କୁ ମୋତେ ଦେଖାଇଲେ, ଯେଉଁ ସ୍ତ୍ରୀ ଲୋକଙ୍କର କି ଗୋଟେ 4-5 ବର୍ଷର ଝିଅଟେ ବି ଅଛି। ତ ଦେଖିବା ପରେ ମୁଁ ହଠାତ୍ ଆଶ୍ଚର୍ଯ୍ୟ ହୋଇଗଲି, ମୋର ମାନେ ମୁଣ୍ଡ କିଛି କାମ କଲାନି। ତା'ପରେ ମୁଁ ପଚାରିଲି କି କେମିତି କ'ଣ ହେଲା, ନା ନାଇଁ ସିଏ ଗୁଡ଼ାଏ ଦିନ ହେଲା ତାଙ୍କ ସହିତ ସମ୍ପର୍କ ଥିଲା, ଇଏ ସିଏ ତାଙ୍କର ଯେଉଁଠି ଚାକିରି କରେ ତାଙ୍କର ବସ୍, ତ ଏମାନେ ମିଶିକିରି କରନ୍ତି। ପରମୁହୂର୍ତ୍ତରେ ସେମାନେ ସେ ହଜବ୍ୟାଣ୍ଡର ଫଟୋଟା ଦେଖାଇଲେ, ସିଏ 7-8 ଦିନ ଆଗେ ମୋର ଶୋରୁମ୍କୁ ଆସିଥିଲେ, ମୋ ସହିତ କଥାବାର୍ତ୍ତା ହୋଇଛନ୍ତି, ମୋତେ ଗାଡ଼ିକି ନେବି ବୋଲି କହିଛନ୍ତି। ମୁଁ ଦେଖିଲି କିନ୍ତୁ ମୋ ପାଖକୁ ଗୁଡ଼ାଏ କଷ୍ଟମର ଆସନ୍ତି, ମୁଁ ଏତେ ନୋଟିସ୍ କରିନି। ତାହେଲେ ସେ ପଳାଇଲେ। ସେଠୁ ଆମେ ବାଲିଅନ୍ତା ଥାନାରେ ଅଭିଯୋଗ କଲୁ, ମୋର ଶାଶୁ ନିଜେ ଗୋଟେ FIR ଦେଇଛନ୍ତି। ସେ FIR କପି ମୁଁ ଯେ ମୋତେ IIC ଦେବା ପାଇଁ ରାଜି ବି ଅଛନ୍ତି, ମୁଁ ତାଙ୍କ ପାଖକୁ ଯାଇକି ନେଇ ଆସିବି। ଆଉ ପହରଦିନ ସନ୍ଧ୍ୟାବେଳେ ମୁଁ ଯେତେବେଳେ ଏଇଟା ଶୁଣି, ହଁ, ଇନ୍ ବିଟୱିନ୍ ମୁଁ ଗୋଟିଏ ଜିନିଷ ବି ଶୁଣିବାକୁ ପାଇଲି ଯେ ସେ ଝିଅ ସମସ୍ତଙ୍କୁ ମାରିବାର ପ୍ରପୋଜାଲ୍ରେ ଥିଲା। କିଛି ସେମାନେ ମୁଁ ଜାଣିନି କାହାକୁ, ଯେଉଁଟାକି ମୁଁ ମୋ ପୁଅଠୁ ଶୁଣିଲି, ସିଏ ବିଷ ରଖିଥିଲା ସମସ୍ତଙ୍କୁ ମାରିବା ଇଏ ପାଇଁ। ଆଉ ସେ ଅଭିଯୋଗରେ କ'ଣ ହେଲା, କ'ଣ ଅଭିଯୋଗ କଲେ ସେ କି, ହଁ ମୁଁ କହୁଛି। ତ ଏହା ଯେତେବେଳେ ମୁଁ ଜାଣିବାକୁ ପାଇଲି, ମୁଁ ଭାବିଲି ଯେ ମୋ ପୁଅ ସେଠି ସେକ୍ୟୁର ନାହିଁ। ତ ମୁଁ କ'ଣ କଲି, ନାରାୟଣ ଭାଇଙ୍କର ମୁଁ ସାହାଯ୍ୟ ନେଇକିରି ମୁଁ ମୋର ପିଲାକୁ ନେଇ ଆସିଲି ସେଠୁ, କାହିଁକିନା ମୋ ପିଲା ସେଠି ବହୁତ ଇଏରେ ଥିଲା, ବହୁତ କଷ୍ଟରେ ଥିଲା, ହୁଏତ ପିଲା ସହିତ କିଛି ବି ଅଘଟଣ ଘଟିପାରେ। ତ ସେଥିପାଇଁ ମୁଁ ନାରାୟଣ ଭାଇର ସାହାଯ୍ୟ ନେଇକି ମୁଁ ମୋ ପିଲାକୁ ନେଇ ଆସିଲି। ନେଇ ଆସିବା ପରେ ବର୍ତ୍ତମାନ ମୁଁ ଏଇଟା ଚାହୁଁଛି ଯେ ମୋର ଛୁଆ ମୋ ସହିତ ସୁରକ୍ଷିତରେ ରହୁ, କାହିଁକିନା ମାଆ ଚାଲିଗଲା ପରେ ଅନ୍ୟ ପୁରୁଷ ସହିତ ପିଲାର କର୍ତ୍ତବ୍ୟ ଗୋଟେ ବାପା ହିଁ ବହନ କରେ। ଆଉ ମୁଁ ଚାହୁଁଛି ଯେ ମୋ ପୁଅ ବର୍ତ୍ତମାନ ମୋ ସହିତ ରହୁ ଆଉ ପୁରା ସୁରକ୍ଷିତ ରହୁ, ଆଉ ଯେଉଁଟାକି ମୁଁ ଆଗରୁ ବି ଚାହୁଁଥିଲି କିନ୍ତୁ କେବେ ବି କିଏ କରିବାକୁ ଦେଉନଥିଲେ। ସେଦିନ ସେମାନେ ଛାଡ଼ିବାକୁ ବି ଚାହୁଁନଥିଲେ, ଆମେ କିନ୍ତୁ କହିଲୁ ଆମେ ପୁଅକୁ ନେଇକି ଯିବୁ ଯାହା ହେଲେ ବି। ତ ବଡ଼ କଷ୍ଟରେ ଆମେ ନେଇକି ଆସିଲୁ। ଆଉ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଡିଭୋର୍ସ ହେଇନି, ସେ ଆଉ ଗୋଟେ ବାହା ହେଇଯାଇଛନ୍ତି, ତ ଆପଣ କେସ୍ କରିବେ ଥାନାଗର ବା କୋର୍ଟର ସାମ୍ନା କରି? କରେକ୍ଟ, ଦେଖନ୍ତୁ ସିଏ ଅନ୍ୟ କେଉଁଠି ବାହା ହେଇଛି ନାହିଁ ଏଇଟା ବି ମୁଁ ଜାଣିନି, କିନ୍ତୁ ମୋର ପୁଅ ନିଜେ କହିଲା ଯେ ବାପା ମାମା ଅନ୍ୟ ପୁରୁଷ ସହିତ ସିନ୍ଦୁର
ମଥାରେ ଭରିବାର ଗୋଟେ ଫଟୋ ମୁଁ ଦେଖିଲି ଅଜାଙ୍କର ଷ୍ଟେଟସ୍ରେ ଅଛି, ଆଉ ମୁଁ ସେ ଫଟୋ ଦେଖିଥିଲି। ମାମା ନାଲି କଲର୍ର ଲେହେଙ୍ଗା ପିନ୍ଧିଥିଲା ଆଉ ସେ ଲୋକ ସିନ୍ଦୁର ମଥାରେ ସିନ୍ଦୁର ଭରୁଥିଲା। ମୁଁ ଏତିକି ହିଁ ଯାହା ମୋ ପୁଅ କହିଥିଲା ମୁଁ ଶୁଣିଛି। ମୁଁ ଜାଣିଛି, ମୋ ପାଖରେ କୌଣସି ତଥ୍ୟ ନାହିଁ ଯେ ବର୍ତ୍ତମାନ ସିଏ ଏବେ ରଖିଛି, କିନ୍ତୁ ମୁଁ ସବୁ ଜିନିଷ କାଢ଼ିଦେବି। ଏଇ ଜିନିଷଟା ମୋ ପାଖରେ ପୁରା ଆସିଛି।